ଆଜି ଆମେ ଶିଖିବା ବିଜ ଗାଣିତିକ ପରିପ୍ରକାଶର ବିଭାଜନ ଯେଉଁଥିରେ ଆମେ ବହୁ ପଦକୁ ଏକ ଅନ୍ୟ ବହୁ ପଦ ଦ୍ୱାରା ବିଭାଜନ କରିବା ଶିଖିବା ଏବେ ପର୍ଯ୍ୟନ୍ତ ଆମେ ଏକ ପଦକୁ ଅନ୍ୟ ଏକ ଏକ ପଦ ଦ୍ୱାରା ଭାଗ କରିବା ଏବଂ ସେହିପରି ବହୁ ପଦକୁ ଏକ ଏକ ପଦ ଦ୍ୱାରା ଭାଗ କରିବା ଶିଖିସାରିଛେ ଚାଲ ଏବେ ଜାଣିବା କୌଣସି ବହୁ ପଦକୁ ଅନ୍ୟ ଏକ ବହୁ ପଦ ଦ୍ୱାରା କିପରି ଭାଗ କରାଯାଏ মনে কর আপনার এই বিভাজন পরিণাম জাঁবার বিচার কর যে এর পরিণাম আমি কিপর জ্ঞাত করা সর্বপ্রথমে আমি ভাজ্য ডিভিডেন্ড এবং ভাজক ডিভাইজরক লব বিভক্ত হর রূপে লেখা পুনর্ আমি লব এবং হর উভয় তাহার উৎপাদন রূপে লেখা যেমি এঠারে এখানে লবরে তিন সমস্ত পদরে সাধারণ উৎপাদ অটে ତେଣୁ ଆମେ ଏହିପରି ଲେଖିପାରିବା ଏବେ ତମେ କହିପାରିବ କି ଏହି ବହୁପଦର ଉତ୍ପାଦୀକରଣ କ'ଣ ହେବ ଭାବ ଭାବ ଆମେ ମଧ୍ୟପଦକୁ ବିଭାଜନ କରି ଏହି ଅଭେଦ ପ୍ରୟୋଗ କରିବା ଏଠାରେ ମଧ୍ୟପଦ ଏକ ଏକ୍ସକୁ ଏହିପରି ବିଭାଜିତ କରି ଏକ୍ସ ବର୍ଗ ବିୟୋଗ ତିନି ଏକ୍ସ ଯୁକ୍ତ ଚାରି ଏକ୍ସ ବିୟୋଗ ବାର ଏହାର ଉତ୍ପାଦୀକରଣ ପ୍ରାପ୍ତ କରିପାରିବା এবার আমি এই পি লেখিপার এইপরি আমি হরকম উৎপাদরণ রূপে তিন গুণন বন্ধনী ভিতরে এক্স যুক্ত চারি লেখা আখলে যে উৎপাদিকরণ তিন এবং এক্স যুক্ত চারি লব এবং হর সাধারণ উৎপাদ অটে সে আমি এখন কাটবা দ্বারা আমি পরিণাম প্রাপ্ত হব এক বন্ধনী ভিতরে এক্স বিয়োগ তিন বা এক্স র ନି ଏକ୍ସ ଏବେ ତୁମେ ସାତ ଏ ଘାତ ଚାରି ଯୁକ୍ତ ଏକଶି ଏ ଘନ ବିଯୁକ୍ତ ସତୁରି ଏ ବର୍ଗ ହରଣ ସାତ ଏ ବିଯୁକ୍ତ ପଇଁତିରିଶର ପରିଣାମ ନିଜେ ଜ୍ଞାତ କରିଖିଲେ ବିଜ ଗାଣିତ ପରିପ୍ରକାଶର ବିଭାଜନ ଯେଉଁଥିରେ ଆମେ ବହୁପଦକୁ ଏକ ଅନ୍ୟ ବହୁପଦ ସହ ବିଭାଜନ କରିବା ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ବିଜଗାଣିତ ପରିପ୍ରକାଶ ସମ୍ବନ୍ଧିତ କିଛି ମଜାଳିଆ ଉଦାହରଣ ଦେଖିବା